ସାର୍ ମୋର ଘର ନାହିଁ, ମୋ ସ୍ୱାମୀ ମିସ୍ତ୍ରୀ କାମ କରୁଛନ୍ତି, ଗୋଟିଏ ମୂଲ ଆଣିବେ ପାଞ୍ଚ ପାଞ୍ଚ ଜଣ ଖାଇବୁ, ଘର ଦ୍ୱାର ସବୁ ଭାଙ୍ଗି ଯାଇଛି, ନିଜକି ଦ୍ୱିତୀୟରୁ ଯାଇକି କହିକି ସାର୍ ଜମା ହଉନି, କ'ଣ କରିବୁ, ଛୁଆ ସମସ୍ତଙ୍କୁ ଧରିକି ସବୁ ଏପଟେ ନଟି ସାର୍ କେମିତି ରହିବୁ, ଖାଇଲେ ମାନେ ଦିନେ ଖାଇଲେ ଦିନେ ନାହିଁ, ଏଇଥିରେ ଆମେ ଘର କରିବୁ, ସରକାରକୁ ଦଶ ଥର ଯାଇକି କହିଲୁ, ଏନ୍ଜିକି ବି ଦାଇଲୁ ସାର୍, ସବୁଆଡ଼େ ବି ଦାଇଲୁ, କେହି ଶୁଣୁନାହାନ୍ତି ଆମ ଘର କଥା। ଏ କୁହ ବାଙ୍କୀ ଏନ୍ଏସ୍ସିର ବାସନ୍ତୀ ମହାରଣାଙ୍କର ପକ୍କା ଘର ଖଣ୍ଡିକ ମିଳିବାର ଆଶା ମଉଳିଯିବା ପରେ ସରକାରଙ୍କୁ ଏମିତି କୋହଭରା କଣ୍ଠରେ ଗୁହାରି କରୁଛନ୍ତି। ପାଞ୍ଚ ଜଣିଆ ପରିବାର ସହ ପଲିଥିନ ଘେରା ଏ ଭଙ୍ଗା ଚାଳ ଘରେ ରହୁଥିବା ବାସନ୍ତୀ କିନ୍ତୁ ସରକାରଙ୍କ ହିସାବରେ ପକ୍କା ଘର ପାଇବାକୁ ଯୋଗ୍ୟ ନୁହନ୍ତି। କେବଳ ବାସନ୍ତୀ ନୁହନ୍ତି, ବାଙ୍କୀ ଏନ୍ଏସ୍ସିର ଅନେକ ଯୋଗ୍ୟ ହିତାଧିକାରୀଙ୍କ ନାଁ ତାଲିକାରୁ ବାଦ ପଡ଼ିବା ପରେ ଏନ୍ଏସ୍ସି ଅଫିସ ଆଗରେ ଏମିତି ଢଙ୍ଗରେ ପ୍ରତିବାଦ କରୁଛନ୍ତି ହିତାଧିକାରୀ। ଯୋଗ୍ୟ ଅଯୋଗ୍ୟର ଗୋଲକ ଧନ୍ଦାରେ ପେଶି ହୋଇ ଲକ୍ଷ ଲକ୍ଷ ଗରିବ ହିତାଧିକାରୀ ଘର ଖଣ୍ଡେ ପାଇବାରୁ ବଞ୍ଚିତ ହେଉଛନ୍ତି। ଏ ହେଉଛନ୍ତି ମୟୂରଭଞ୍ଜ ବଡ଼ସାହି କାଶିଡିହି ଗାଁର ଦିବ୍ୟାଙ୍ଗ ଧନେଶ୍ୱର ସିଂ। ତିନି ବର୍ଷ ହେବ ଭୂମିହୀନ ଧନେଶ୍ୱର ପରିବାରକୁ ଧରି ଏହି ପଲିଥିନ ଛପର ଘରେ ରହୁଛନ୍ତି। ପକ୍କା ଘର ଓ ରାସନ କାର୍ଡ ଖଣ୍ଡେ ପାଇଁ ବାରମ୍ବାର ସରକାରୀ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଧନେଶ୍ୱର, ହେଲେ ତାଙ୍କର ଗୁହାରି କାହା କାନରେ ପଡ଼ୁନାହିଁ। ଆଜ୍ଞା, ତିନି ବର୍ଷ ହେଲାଣି ରହିଛି, ତ ଚାଳ କାର୍ଡ ବି ନାହିଁ, ତ କିଛି ବି ମୁଁ କରିପାରୁନି ଏଠି। ଘର ପାଇଛ ନା? ଆଜ୍ଞା। ଆଉ କେମିତି ଚଳୁଛ ତାହେଲେ? ଏମିତି ଆଜ୍ଞା, ଗାଡ଼ି ଫାଡ଼ି କେଡ଼େ କିହାର ଗାଡ଼ି ଟିକେ ଧୋଇତେ ଗଲେ କେଡ଼େ କ'ଣ ଅସୁବିଧା ହେଇଛି, ତମେ କାମ ଦାମ କରିପାରୁନ? ମୁଁ ନା ହ୍ୟାଣ୍ଡିକ୍ୟାପ୍ ନା, ତ ମୁଁ କିଛି କାମ କରିପାରୁନି, ମୋ ଛୁଆ ଗୋଟେ, ମୋ ସ୍ତ୍ରୀ ସାଇକେଲ ମିଳିଛି, ଯେଉଁ ବ୍ଲକରୁ ସାଇକେଲ ଦିଆଗଲା ତିନି ଚକିଆ ସାଇକେଲ ମିଳିଛି? ଆଜ୍ଞା ନାହିଁ, ସେଇଟା ପାଇନି ମୁଁ। ଆଜ୍ଞା, ଏପଟେ କିନ୍ତୁ ସବୁ ଗରିବଙ୍କ ମୁଣ୍ଡ ଉପରେ ପକ୍କା ଘର ଦେବାକୁ ବିଜୁ ବାବୁଙ୍କ ଅଭିଳାଷକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂରଣ କରିଥିବା କହି ହିତାଧିକାରୀଙ୍କୁ ଚିଠି ଲେଖିଛନ୍ତି। ଖାଲି ସେତିକି ନୁହେଁ, 2014 ପରେ ଯେତେ ପକ୍କା ଘର ହୋଇଛି ସବୁଥିରେ ବିଜୁ ପକ୍କା ଘରର ପୋଷ୍ଟର ମାରିବାକୁ ବି ନିର୍ଦ୍ଦେଶ ଦେଇଛି ପଞ୍ଚାୟତି ରାଜ ବିଭାଗ, କିନ୍ତୁ ଅସଲରେ ବର୍ଷକୁ କେତେ ବିଜୁ ପକ୍କା ଘର ହେଉଛି ତା ଉପରେ ନଜର ପକାନ୍ତୁ। 2019-20 ଟାର୍ଗେଟ ଥିଲା 30,188 ଘର, କିନ୍ତୁ ନିର୍ମାଣ ହୋଇଛି ମାତ୍ର 2,427 ଘର, ଯାହାକି ଲକ୍ଷ୍ୟ ଧାର୍ଯ୍ୟର ମାତ୍ର 8%। ସେହିପରି 2020-21 ଜୁନ ପର୍ଯ୍ୟନ୍ତ ଟାର୍ଗେଟ ଥିଲା 14,228 ଘର, କିନ୍ତୁ ସେହି ବର୍ଷ ନିର୍ମାଣ ହୋଇଛି 851 ଘର, ଯାହାକି ଲକ୍ଷ୍ୟର ମାତ୍ର 6%। ଏବେ ଦେଖନ୍ତୁ ବ୍ରହ୍ମଗିରିର ଚିତ୍ର। ଫନିରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ପୁରୀର ବ୍ରହ୍ମଗିରି, କିନ୍ତୁ ବାତ୍ୟାର ଏତେ ଦିନ ପରେ ବି କ୍ଷତିଗ୍ରସ୍ତଙ୍କୁ ମିଳିନି ପକ୍କା ଘର। ଫନି ବାତ୍ୟାରେ ଘର ଭାଙ୍ଗିଲା, କାନ୍ଥ ଭାଙ୍ଗିଲା, ଆଉ ଲୋକ ଆସିଲେ ଦେଖିଲେ, ଇନକ୍ୱାରୀ କଲେ, ତଥାପି ମୋତେ ସିଭିଅର ମିଳିଲା ନାହିଁ କି ଇନ୍ଦିରା ଆବାସ ମିଳିଲା ନାହିଁ। ମୁଁ ସେ ଭଙ୍ଗା କୁଡ଼ିଆରେ ସବୁ କ୍ଷମ ଦଲମ ମଣିଷ କରିକିରି ତାକୁ ଟିକେ ପୋତାପୋତି ଡେରା ଡେରି କରିକିରି ପାଲ ପକେଇକିରି ଅଛି ସେ ଘରେ। 2019 ସୁଦ୍ଧା ସବୁ ଗରିବଙ୍କ ମୁଣ୍ଡ ଉପରେ ପକ୍କା ଘର ନିର୍ମାଣର ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ସରକାର, ତେବେ ସରକାର ନିଜେ ମାନୁଛନ୍ତି ଏବେ ବି ଲକ୍ଷ ଲକ୍ଷ ପରିବାରର ମୁଣ୍ଡ ଉପରେ ପକ୍କା ଘର ନାହିଁ। ସେପଟେ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି 2022 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ହେବ, ତେବେ ରାଜ୍ୟର ସ୍ଥିତିକୁ ଦେଖିଲେ ପ୍ରଶ୍ନ ଉଠୁଛି ଏ ଲକ୍ଷ୍ୟ ପୂରଣ ହେବ ତ? ବଡ଼ସାହିରୁ ମନୋରଞ୍ଜନ ବେହେରା, ବ୍ରହ୍ମଗିରିରୁ କାଳୁଚରଣ ସାହୁ ଓ ବାଙ୍କୀରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।